ଶ୍ରୀକୃଷ୍ଣ କହିଛନ୍ତି ଭାଙ୍ଗି ଯାଇଥିବା ବିଶ୍ୱାସ ଆଉ ହରାଇଥିବା ସମ୍ପର୍କ କେବେ ବି ଫେରି ପାଇବେ ନାହିଁ। ସେମିତି ମହାଦେବ କହିଛନ୍ତି ମଣିଷ ଶରୀରରେ ସବୁଠାରୁ ସୁନ୍ଦର ଅଂଶ ହେଲା ତାର ମନ। ଯଦି ମନ ସଫା ନଥିବ, ଚେହେରା ଯେତେ ସୁନ୍ଦର ହେଲେ, ଚେହେରା ଯେତେ ଚମକିଲେ ମଧ୍ୟ କୌଣସି ମୂଲ୍ୟ ନାହିଁ। ସେମିତି ଭଗବାନ ଶ୍ରୀ ରାମଚନ୍ଦ୍ର କହିଛନ୍ତି କୌଣସି ପଦପଦବୀରେ ନଥାଇ ଯଦି ଗରିବର ଦୁଃଖରେ ଆପଣମାନେ ସହାୟ ହୁଅନ୍ତି, ତେବେ ସେ ଯେଉଁ ଲୋକ ସହାୟ ହେବେ ସେ ନିଶ୍ଚିତ ସବୁବେଳେ ସୂର୍ଯ୍ୟ ପରି ଚମକିବେ ଏବଂ ପ୍ରତି ଜାଗାରେ ସମ୍ମାନ ପାଇବାର ହକଦାର ହେବେ। ଧନ୍ୟବାଦ।